କେବେ ମିଳିବ ଆବାସ ଘର? ମହାଙ୍ଗା ନିର୍ବାଚନ ମଣ୍ଡଳୀ ଏବେ ଆବାସ କେଳେଙ୍କାରୀର ପ୍ରୟୋଗଶାଳା। ଘର ଖଣ୍ଡେ ପାଇବାରୁ ବଞ୍ଚିତ ଗରିବ ଲୋକେ ବାରମ୍ବାର ଗୁହାରି ପରେ ବି ମିଳିପାରୁନି ଘର ଖଣ୍ଡେ। ସ୍ଥାନୀୟ ବିଧାୟକ ସରପଞ୍ଚକୁ ଜଣାଇବା ପରେ ବି ମିଳିପାରିଲା ନାହିଁ ଘର ଖଣ୍ଡେ। ଏବେ ଛିଣ୍ଡା ପାଲ ଓ ଚାଳ ଘରେ ବିତୁଛି ଜୀବନ, କାହିଁକି ଗରିବ ଲୋକଙ୍କୁ ଘର ମିଳୁନି? ଥିଲା ବାଲାଙ୍କୁ ମିଳୁଛି ଘର, ନଥିଲା ବାଲାଙ୍କୁ ମିଳିପାରୁନି ଘର। ଆବାସ ଯୋଜନାରେ ଘର ଦେବା ପାଇଁ ରାଜ୍ୟ ସରକାର ବିଫଳ, ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ କରଣପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ଗରିବ ଲୋକଟିଏ ଘର ଖଣ୍ଡେ ପାଇବା ପାଇଁ ସାତ ସପର ପାଲଟିଛି। କାହିଁକି ନା ଦେଖନ୍ତୁ ଏ ଦୃଶ୍ୟ, କେମିତି ଛିଣ୍ଡା ପାଲ ଓ ଚାଳ ଛପର ଘରେ ରହୁଛନ୍ତି। ବର୍ଷା ହେଲେ ଘରେ ରହିବା ବଡ଼ କଷ୍ଟକର ହୋଇଥିବା କହିବା ସହିତ ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କୁ ମଧ୍ୟ କହିଥିବା କହିଥିଲେ କବିତା ପୃଷ୍ଟି। କିନ୍ତୁ କହିବା ପରେ ଘର ଖଣ୍ଡେ ପାଇବାରୁ ବଞ୍ଚିତ, ତେଣୁ ଏଠି କେବଳ ହାତ ଗୁଞ୍ଜା ଓ ଦେଲେ ମିଳିବ ଘର ବୋଲି କହିଥିଲେ। ସରପଞ୍ଚ ସବୁ ଦେଖୁଛନ୍ତି, ଖାଉଛନ୍ତି, ହଁ ଆସିନି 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 ଆଉ କ'ଣ କହିବି। ଆମ ସରପଞ୍ଚ ଜଣେ କିନ୍ତୁ ମାମଲତି କରୁଛନ୍ତି 10 ଜଣ, ସେ ଯାହାର ଅଛି ସବୁ ଦେଉଛନ୍ତି ତାଙ୍କୁ ନା ଆଉ ଗୁଆଡ଼ ଠାରୁ ପାଇନା ଠାରୁ ଝାଡ଼ା ଟିକେ ଗୁଆଡ଼େ କିଛି ଆମର କଲ୍ୟାଣପୁର ପଞ୍ଚାୟତ ନିଶ୍ଚନ୍ଦ କହିଲି ବ୍ଲକ। ମହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯିଏ ଥିଲେ ବିଧାୟକ ସେ ପୁଣି ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ଆବାସ କେଳେଙ୍କାରୀର ମାଳମାଳ ଅଭିଯୋଗ ଆସୁଛି। ଏହି ପଞ୍ଚାୟତର ଦିବାକର ଦାସଙ୍କ ଘର ସେହି ସମାନ ଦୃଶ୍ୟ। ଚାଳ ଘର ସହିତ ପାଲ ଟାଙ୍ଗି ଘରେ ରହୁଛନ୍ତି ପରିବାର, କିନ୍ତୁ ଘର ଖଣ୍ଡେ ପାଇପାରିଲେ ନାହିଁ। ବାରମ୍ବାର ସରପଞ୍ଚକୁ ଜଣାଇବା ପରେ ବି ମିଳିପାରିଲା ନାହିଁ ଘର ଖଣ୍ଡେ। ଖାଲି ଏତିକି ନୁହେଁ, ଦେଖନ୍ତୁ ସେହି ପଞ୍ଚାୟତର ଅଜଲ ଅଲି, ସେ ବି ଘର ଖଣ୍ଡେ ପାଇପାରିଲେ ନାହିଁ। ସେ ବି ଚାଳ ଛପର ଘରେ 4 ଛୋଟ ପିଲାଙ୍କ ସହିତ କେମିତି ରହୁଛନ୍ତି ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଗୋଟେ ଘରେ ରହୁଛନ୍ତି ଅଫସଲଙ୍କ ପରିବାର। ଦେଖିବାକୁ ରହିଲା ସରକାରଙ୍କର ନଜର କେବେ ପଡ଼ିବ ଏହି ଲୋକଙ୍କ ଉପରେ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।